ଓଡ଼ିଶା ବାହାରେ ଥିବା ଓଡ଼ିଶାର ଲୋକମାନଙ୍କୁ ଫେରାଇ ଆଣିବା ପାଇଁ ଓଡ଼ିଶା ସରକାର ଏକ ନିଷ୍ପତ୍ତି ନେଇଛନ୍ତି। ତ ଏହି ନିଷ୍ପତ୍ତି ଓଡ଼ିଶା ସରକାରଙ୍କର କେତେ ଠିକ୍ ଆଉ କେତେ ଭୁଲ, ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ମୁଁ ରଜନୀକାନ୍ତ ମହାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ସମ୍ବିଚାର .in ଏବଂ ରଜନୀକାନ୍ତ ମହାନ୍ତ ୟୁଟ୍ୟୁବ ଚ୍ୟାନେଲକୁ। ଓଡ଼ିଶା ସରକାର ଘୋଷଣା କରିଥିଲେ କି ଓଡ଼ିଶା ବାହାରେ ଯେଉଁ ଶ୍ରମିକ ବା ଓଡ଼ିଆ ଲୋକମାନେ ରହୁଛନ୍ତି ତାଙ୍କୁ ଓଡ଼ିଶାକୁ ଅଣାଯିବ, ଆଉ ଯେଉଁ ଲୋକମାନେ ଓଡ଼ିଶାକୁ ଆସିବାକୁ ଚାହୁଁଛନ୍ତି ଓଡ଼ିଶାର ଲୋକମାନେ ସେମାନେ ପଞ୍ଜୀକରଣ କରିପାରିବେ। ଏହି ପଞ୍ଜୀକରଣ ସେମାନେ ନିଜେ ଅନଲାଇନ୍ ବ୍ୟବସ୍ଥା ମାଧ୍ୟମରେ କରିପାରିବେ କିମ୍ବା ନିଜ ଘରର ଲୋକମାନଙ୍କ ଦ୍ୱାରା ପଞ୍ଚାୟତରେ ଯାଇ ଏହାର ପଞ୍ଜୀକରଣ କରାଯାଇପାରିବ। ଏହି ଘୋଷଣା ହେଲା ପରେ ପାଖାପାଖି 4 ଲକ୍ଷ ଲୋକ ଓଡ଼ିଶାକୁ ଫେରିବା ପାଇଁ ପଞ୍ଜୀକରଣ କରିସାରିଲେଣି, କିନ୍ତୁ ବର୍ତ୍ତମାନ ଲୋକମାନଙ୍କ ମନରେ ଯେତିକି ଖୁସି ଅଛି ଲୋକମାନଙ୍କ ମନରେ ସେତିକି ଆଶଙ୍କା ବି ଭରି ରହିଛି। କାରଣ ଯେଉଁ ଲୋକମାନେ ଓଡ଼ିଶାକୁ ଫେରିବେ ସେମାନେ ମୁଖ୍ୟତଃ ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡ଼ୁ, କର୍ଣ୍ଣାଟକ, ତେଲେଙ୍ଗାନା ରାଜ୍ୟର। ତ ଯେଉଁ ରାଜ୍ୟମାନଙ୍କରେ କରୋନା ବା ମହାମାରୀର ପ୍ରଭାବ ବହୁତ ବେଶୀ ଅଛି, ଆଉ ସେମାନେ ସଂକ୍ରମଣକୁ ନେଇ ଆସିବାର ବି ଆଶଙ୍କା ରହିଛି। ବିଗତ ଦିନମାନଙ୍କରେ ଆପଣମାନେ ଦେଖିଥିବେ କିପରି ଭାବରେ ପଶ୍ଚିମବଙ୍ଗରୁ ଫେରିଥିବା ଲୋକମାନଙ୍କ ଦ୍ୱାରା ଏହି ମହାମାରୀ ଆକ୍ରାନ୍ତ ଲୋକଙ୍କ ସଂଖ୍ୟା ବା COVID-19 ଯେଉଁ ଚାଇନିଜ୍ ଭାଇରସ୍ ଅଛି, COVID-19 ରୋଗ, ସେଥିରେ ଆକ୍ରାନ୍ତଙ୍କ ସଂଖ୍ୟା ବହୁତ ବେଗରେ ବଢ଼ିଛି। ପ୍ରତିଦିନ ହାରାହାରି 7-8 କେସ୍, 5-6 କେସ୍ ବାହାରୁଛି। ଯଦି ଏହି ସମସ୍ତ ରାଜ୍ୟରୁ ଲୋକମାନେ ଆସନ୍ତି ତେବେ ଗୋଟେ ପ୍ରଶ୍ନ ଉଠିବ, କ'ଣ ଓଡ଼ିଶା ସରକାର ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛନ୍ତି? ତେବେ ଆମେ ଦେଖିବାକୁ ପଡ଼ିବ ଓଡ଼ିଶା ସରକାରଙ୍କ ମନର କଥା କ'ଣ। ତା ଆଗରୁ ଆମେ ଦେଖିବା, ଆମେ ନିଶ୍ଚୟ ଜାଣି ରଖିବା ଉଚିତ ଯେ ଯେତେବେଳେ ଏହି ମହାମାରୀ ବ୍ୟାପିବାର ଆରମ୍ଭ ହେଉଥିଲା ସେହି ସମୟରେ ଭାରତ ସରକାର ଭାରତର ପ୍ରତ୍ୟେକ ନାଗରିକକୁ ବିଦେଶରୁ ଉଡ଼ାଜାହାଜ ମାଧ୍ୟମରେ ଆଣିଥିଲେ। ତାପରେ ଆମେ ସୋସିଆଲ ମିଡ଼ିଆ ଏବଂ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ବୁଦ୍ଧିଜୀବୀଙ୍କ ଦ୍ୱାରା ଏହି ସମାଲୋଚନାର ଶିକାର ହେବାକୁ ପଡ଼ିଲା ଭାରତ ସରକାରଙ୍କୁ କି ଏହି ଭାରତ ସରକାର କେବଳ ଧନୀ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ନୁହେଁ, ଯେଉଁ ଲୋକମାନେ ଫସି ରହିଛନ୍ତି ସେ ଲୋକମାନଙ୍କ ପାଇଁ କୌଣସି ବ୍ୟବସ୍ଥା ଭାରତ ସରକାର କରୁନାହାନ୍ତି। କିନ୍ତୁ ଏଇଟା ଗୋଟେ କଥା ସେ ବୁଦ୍ଧିଜୀବୀମାନେ ଭୁଲିଗଲେ କି ଏହା ଏକ ରାଜ୍ୟ ବ୍ୟାପାର, ସେହି ରାଜ୍ୟ କିପରି ଭାବେ ସେମାନେ କାମ କରିବେ ସେଥିରେ କେନ୍ଦ୍ରର ହସ୍ତକ୍ଷେପ ବେଶୀ ରହିବା କଥା ନୁହେଁ, ଏହା ହେଉଛି ଆମର ସଂଘୀୟ ଢାଞ୍ଚା। ତ ସେହି ବ୍ୟବସ୍ଥାକୁ ସମ୍ମାନ ଜଣାଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେ କ'ଣ କଲେ, ସେ 2 ଲକଡାଉନକୁ ଦେଖିଲେ କି ଏହି ସଂକ୍ରମଣର ପ୍ରଭାବ କମୁଛି ନା ବଢ଼ୁଛି। ତ ଯେପରି ଭାବରେ ଦେଖିବାକୁ ମିଳୁଛି ଯେ ସଂକ୍ରମଣ ପ୍ରଭାବ ଦିନକୁ ଦିନ ବଢ଼ିବାକୁ ଲାଗିଛି, ତେଣୁ ଯେଉଁ ବାହାର ରାଜ୍ୟରେ ଅଛନ୍ତି ସେମାନଙ୍କୁ ଯଦି ବର୍ତ୍ତମାନ ନ ଅଣାଯାଏ ତେବେ ସେମାନେ ନିଜ ଇଚ୍ଛାରେ କୌଣସି ନା କୌଣସି ମତେ ଆସିବେ। ଆମେ ଖବର ବି ଦେଖୁଛୁ ଚେନ୍ନାଇରୁ କିଛି ଲୋକ ଏକ ଜାହାଜ 2 ଲକ୍ଷ ଟଙ୍କାରେ କିଣି ପଳାଇ ଆସିଛନ୍ତି। ପୁଣି ଆମେ ଖବରକାଗଜରେ ଦେଖୁଛୁ କି କିପରି ଜଣେ ମହାରାଷ୍ଟ୍ରରୁ ଗୋଟେ ପିଲା ସାଇକେଲରେ ଓଡ଼ିଶାକୁ ପଳାଇ ଆସିଛି। ପୁଣି ଆମେ ଦେଖୁଛୁ କିଛି ଲୋକ ଚାଲି ଚାଲି ଆସିବାକୁ ଚେଷ୍ଟା କରୁଛନ୍ତି। ତ ଏହାଦ୍ୱାରା କ'ଣ ମହାମାରୀ ବ୍ୟାପିବାର ଆଶଙ୍କାଟି ଆହୁରି ବେଶୀ ବଢ଼ିଯାଉଛି। ତେଣୁ କିପରି ଭାବରେ ଏହି ଯେଉଁ ଆଗମନ ହେବ ସେହି ଆଗମନକୁ ଆମେ କଣ୍ଟ୍ରୋଲ କରିପାରିବା ବା ନିୟନ୍ତ୍ରଣ କରିପାରିବା, ସରକାର ସେହି ପଦକ୍ଷେପଟି ନେଇଛନ୍ତି। ଏବଂ ପଞ୍ଜୀକରଣ ଦ୍ୱାରା ସରକାର ଏତିକି ଗୋଟେ ସିଓର କରିଛନ୍ତି ଯେ ଏଇ ଲୋକମାନେ ଓଡ଼ିଶା ଆସୁଛନ୍ତି ଆଉ ତାଙ୍କର ବ୍ୟବସ୍ଥା କେମିତି କରାଯିବ। ତ ସରକାର ସେଥିପାଇଁ
आमे कहिबा कि सेमाने आसिले व्यापी जीव महामारी किंतु सरकार सेतिपाई से मुकाबलार गोटे पदक्षेप केमिति करा जीव ताहा मध्ये से लेखि रखी ताहा मध्ये से प्रस्तुत कर सारिचंती। किछि दिन तळे आपण सुनिबे सरपंच मानंकु जिल्लापाल रो अधिकार दिया सरिचि एवं तापर विभिन्न विभिन्न पंचायत हो ब्लॉक स्तर रे हो वर्तमान क्वारंटाइन होम सेंटर जहाँ अच्छी बाहर निर्माण कार्य पाखापाखि सरी जाइए तो जिते बड़े मे 3 लॉकडाउन खोल आ लोक मानक आसवाक दिजिव से क्वारंटाइन सेंटर रखा 14 दिन पर 2000 टाँह देवे 2000 टाँह सरकार देवे कितु मुठी गोटे आड करने को चाहूँगी कि से 14 दिन टाक 21 दिन कर दि जाऊ सरकार जहाँ फल कि 21 दिन लॉकडाउन 21 दिन क्वारंटाइन पीरियड टाक जब बढ़े देवे हेले कौन हम जो आशंका भी रोथ से आशंका रहा ए महामारी व्यापार आउ एथिप्रति सरकार को पदक्षेप आ जदि भी से न कले जो 14 दिन क्वारंटाइन पीरियड अच्छी से भी सरकार काम जी नुहे ताठू बेसी कम हो साधारण जनता जनता काम हो सरकार को सहयोग करवा आ सरकार को जो निष्पत्ति को ठीक भा ठीक बोली प्रमाणित करवा जदि लोक मैंने मानवे ना लोक मैंने यही जो क्वारंटाइन पीरियड रे अमान्य करेंगे हेले सरकार मध्य किछि करि परिबे नाही सरकार आपन को जेल पठाई परिबे नाही कि सरकार जेल फेल जेल पठाई परिबे किंतु केते जन को लोक को जेल पठाईबे सरकार तो मु आपन को इतकी अनुरोध करूछि कि वर्तमान सरकार सहित रहिबार समय अछि आ ए महामारी को मुकाबला करिवार समय अछि एथिरे राजनीतिक दल हो विचारधारा हो ताको त्याग करी किपरि भाबरे ओडिसा को महामारी रु बंचा जाय पारिबो आ नवीन पटनायक जो पदक्षेप नौचन्ते ता केमे सफल रूपे रूपायन होइ पारिबो सेतिपई अमर जनता मानंकर कर्तव्य वर्तमान बहुत बढ़ी जाउछि तो मुझे कही विदाय नौचे कि यह नवीन पटनायक जी निष्पत्ति जी गुरुत्वपूर्ण नुहे ताठारु बेसी गुरुत्वपूर्ण होउची ओडिसा रो जनसाधारण आसतु आम समस्त एकाठी हेबा एवं एवं कोरोना रो मुकाबला करिबा अन्यथा आमको मु शेष लाइन टी कहवाक चाहूँगी शेष लाइन टी होउची आपणंक सामान्य भूल आपणंक बत्ती कूल बुझिबा लोक बुझिजिबे न बुझिबा लोक अबुझा हो रहिजिबे। नमस्कार चैनल टी को लाइक सब्सक्राइब आउ कमेंट दे निश्चय निजर मंतव्य रखिबे। धन्यवाद।